জয় জগন্নাথ। মু জ্যোতির্বিদ ডক্টর ভবানীশঙ্কর মহাপাত্র আপন মানুষ রাশিফল কার্যক্রমক স্বাগত জনাওছি। দর্শক বন্ধু, আসন্তু সর্বপ্রথমে জানিবা আজির দিন সম্পর্কে, আজির তিথি নক্ষত্র পঞ্চাঙ্গ সম্পর্কে। আজ হচ্ছে 1 জুন, জুন মাসর পহিলা বা জুন মাসর 1 তারিখ, শনিবার। 2024 মশিয়া ওড়িয়ারে জ্যেষ্ঠ মাস, কৃষ্ণপক্ষ সৌরমানরে বৃষ 19 দিন। দর্শক বন্ধু, আসন্তু জানিবা আজির তিথি এবং নক্ষত্র সম্পর্কে। আজ হচ্ছে নবমী তিথি। নবমী তিথি সূর্যোদয় পরঠারু পূর্বাহ্ন বা সকাল 7:46 পর্যন্ত ভোগ হবে। সকাল 7:46 পরে দশমী তিথি সম্পূর্ণ ভাবে দিবসরাত্র ভোগ হবে। দর্শক বন্ধু, আজ প্রাতঃ 6:55 পরে উত্তর ভাদ্রপদ নক্ষত্র আরম্ভ, দিবসরাত্র 60 দণ্ড উত্তর ভাদ্রপদ নক্ষত্র মধ্যে ভোগ হবে। আজ দিনর চন্দ্র মীনচন্দ্র, মীনরাশে চন্দ্রমা দিবসরাত্র 60 দণ্ড ভোগ হবে বা মীনরাশে চন্দ্রমা 60 দণ্ড অবস্থাপিত রহবে। দর্শক বন্ধু, আসন্তু জানিবা আজির নিষিদ্ধ খাদ্য সম্পর্কে। শাস্ত্র অনুসারে আপনার কেউ খাদ্যক আজ গ্রহণ করিবে না। আজ দিবা 7:46 পরঠারু, সকাল 7:46 পরঠারু আপনার কলম্বি অর্থাৎ কলম শাগক খাদ্য হিসাবে গ্রহণ করতু না। আপন কলম শাগ আজ দিনের গ্রহণ করতু না। আসন্তু জানিবা আজর ঘাতচন্দ্র থিবা রাশি সম্পর্কে। আজ ধনুরাশে ব্যক্তিঙ্কর ঘাতচন্দ্র, তেণু যেমানকর ধনুরাশি সেমানে জগি রাখি চলিবা আবশ্যক, বিশেষ সতর্কতা অবলম্বন করিবা আবশ্যক। সেইভাবে আজ হচ্ছে বৃষ রাশি, সিংহ রাশি এবং কন্যা রাশে ব্যক্তিঙ্কর ঘাত বার, তেণু যেমানকর বৃষ সিংহ কন্যা এই রাশে ব্যক্তি বিশেষ দিনটি জগি রাখি চলিবা আবশ্যক, বিশেষ সতর্কতা অবলম্বন করিবা আবশ্যক। স্বাস্থ্য হেতুক বাধা থিবার শারীরিক সমস্যার সমাধান পাই প্রয়াস করিবা আবশ্যক। দর্শক বন্ধু, এবে আসন্তু জানিবা আপন মানক জাতকরে যদি আপনকর সিংহ লগ্ন, তেবে সিংহ লগ্নর ব্যক্তি বিশেষঙ্ক পাই কেউ গ্রহ মানে শুভপ্রদ, বা যদি আপনার সিংহ লগ্নরে জন্মগ্রহণ করেছেন আপনার কেউ দশা বা মহাদশা শুভফল প্রদান করিবে, এবং কেউ গ্রহ মানক পাই আপন কোন পূজা অর্চনা বা কেউ বৃক্ষক পূজা কলে বা কেউ রত্নক ধারণ কলে এহা আপনার পাই শুভপ্রদ হই পারিব। তেণু আজির পর্যায়ে আমি জানিবা সিংহ লগ্ন, যেমানকর অন্যান্য লগ্ন মেষ আপনার লগ্ন, বৃষ লগ্ন, মিথুন লগ্ন, কর্কট লগ্ন তা পূর্বরু কুহাযাইছি, আপন পূর্ব এপিসোড মানকর মধ্যে দেখিথিবে বা ইউটিউবরে মধ্যে আপন পাইপারিবে যে আপনার কেউ লগ্ন আপন তারিখ অনুসারে পূর্ব 3-4 দিন পূর্ব গলে মেষ ঠারু কর্কট লগ্ন পর্যন্ত বিচার করা যাইছি আপন পাইপারিবে। তেবে যেমানকর সিংহ লগ্ন, সিংহ লগ্নর ব্যক্তি বিশেষঙ্ক পাই যদি বিচার করিবা, লগ্নর অধিপতি হচ্ছেন রবি বা সূর্য। লগ্নাধিপতি সূর্য হইতিবার, সূর্য সকল শক্তির আধার হইতিবার সিংহ লগ্নর ব্যক্তি বিশেষ মানে হচ্ছেন স্পষ্টবাদী এবং নির্ভীক, ডেয়ারিং, পরিশ্রমী এবং তা সহিত পরোপকারী। সিংহ হচ্ছে জঙ্গলের রাজা, আপনার দেখবে জঙ্গলের পশু ভিতরে রাজা হচ্ছে সিংহ। আপনার বাঘ মধ্যে পাওয়ারফুল, বাঘ মধ্যে পরাক্রমী, কিন্তু সিংহকু রাজগাদি মিলিছি কিন্তু বাঘকু মিলি নাই, কাই মিলি নাই। আপন যদি অনেক জায়গায় দেখিবে বাঘ সিংহকু যুদ্ধ করিবে, তাহলে আপন 10টি যুদ্ধরে দেখিবে হুয়েতো 6টি যুদ্ধরে বাঘ মধ্যে জিতি যাই পারে, কিন্তু বাঘ রাজা নহ, সিংহ হচ্ছে রাজা। তার কারণ যে সিংহ পাখে সিংহত্ব রয়েছে, সিংহত্ব ভাবনা রয়েছে। সিংহত্ব ভাবনা কোন না, রয়্যাল টেন্ডেন্সি, রাজকীয় চিন্তাধারা। সিংহ দেখিবে দল সহিত বঞ্চিয়াকু চেষ্টা করে, বাঘ কোন করে না, বাঘ একুটিয়া রহিবাকু ভালো পায়, একা খাইবা একা বুলিবা। বাঘ যে ক্ষেত্রে রহিব তা সাঙ্গে বেশি রহবেনি, কি গোটে বাঘুণীটিয়ে থিব সি বা আউ গোটে 2টি বাঘ থিবে, কিন্তু সিংহরে দেখিবে তার দল বল ঝুণ্ড বল সহিত সে যাব। এবং সিংহর রয়েছে যে সবুঠু বড় সিংহ বা বয়স্ক সিংহ, তাকে সিংহ গোষ্ঠীর সম্মান দিয়া, সে শিকার ন করে পারলে তাকে খাইবাকু দিয়া যাব। এবং সিংহ কোনসি কেবে হলে কোনসি মৃত পশুকু খাইব না। এবং বাঘ সিংহ ভিতরে আউ গোটে কথা অছি যে ধরন্তু বাঘ গোটে পশুকু বা গোটে হরিণকু টার্গেট করেছে, তাকে গড়ৌছি বাটরে আউ গোটে হরিণ মিলিগলা বা আউ গোটে কোন গধিয়াটে মিলিগলা, বাঘ সে টার্গেটকু ছাড়িকি ইজি হব বলে পাখ যেটাকে সে
ପାଖରେ ଅଛି ତାକୁ ଝାମ୍ପ ମାରି ଖାଇଦେବ। କିନ୍ତୁ ସିଂହର ସେ କଥା ନୁହଁ। ସିଂହ ଯେଉଁଟା ନିର୍ଣ୍ଣୟ ନେଇଥିବ, ଯେଉଁଟା ନିଷ୍ପତ୍ତି ନେଇଥିବ, ଯେଉଁଟା ଟାର୍ଗେଟ୍ କରିଥିବ, ଯେଉଁ ହରିଣକୁ ଖାଇବା ପାଇଁ ସିଏ ଟାର୍ଗେଟ୍ କରିଥିବ, ତାହାରି ପଛରେ ଦୌଡ଼େଇବ। ପାଖରେ ଅନ୍ୟ ହରିଣ ଥିଲେ ମଧ୍ୟ ତାଙ୍କୁ ସ୍ପର୍ଶ କରିବ ନାହିଁ। ତା ମାନେ ସିଂହ ଲଗ୍ନର ବ୍ୟକ୍ତି ବିଶେଷ ଯେଉଁ ଭାବନା ନେଇଥାନ୍ତି, ସେ ଭାବନା ଅନୁସାରେ କାର୍ଯ୍ୟ କରିଥାନ୍ତି। କାର୍ଯ୍ୟକୁ ବାସ୍ତବିକ ରୂପରେଖ ଦେବାର କ୍ଷମତା ସିଂହ ଲଗ୍ନ ବ୍ୟକ୍ତିଙ୍କ ବିଷୟ ପାଖରେ ଥାଏ। ତେବେ ସିଂହ ଲଗ୍ନର ବ୍ୟକ୍ତି ବିଶେଷ ଆତ୍ମବିଶ୍ୱାସୀ ହୋଇଥାନ୍ତି। ବେଳେବେଳେ ଅତି ଅଧିକ ଆତ୍ମବିଶ୍ୱାସ କରିବା ଯୋଗୁଁ, ଅଧିକ ଅନ୍ୟମାନଙ୍କ ପ୍ରତି ଟ୍ରଷ୍ଟ ରଖିବା ଯୋଗୁଁ ଅନ୍ୟମାନଙ୍କୁ ବିଶ୍ୱାସ କରି ଅସୁବିଧାରେ ପଡ଼ିଥାନ୍ତି। ଯଦି ଆପଣଙ୍କର ସିଂହ ଲଗ୍ନ, ତାହେଲେ ଆପଣ ମୋ ସହିତ ଏକମତ ହେଉଥିବେ। ସିଂହ ଲଗ୍ନ ବ୍ୟକ୍ତି ବିଶେଷ ବନ୍ଧୁ ପ୍ରେମୀ, ମିତ୍ର ପ୍ରେମୀ, ପରିବାର ପ୍ରେମୀ। ବହୁ ସମୟରେ ପରିବାର ବନ୍ଧୁ ମିତ୍ରଙ୍କୁ ସାହାଯ୍ୟ ସହଯୋଗ କରି ନିଜେ ଅସୁବିଧାରେ ପଡ଼ିଥାନ୍ତି। ଯଦି ଆପଣଙ୍କର ସିଂହ ଲଗ୍ନ, ଆପଣଙ୍କ ପାଇଁ ଲଗ୍ନାଧିପତି ରବି ହେଉଛନ୍ତି। ଲଗ୍ନ ଅର୍ଥାତ୍ ଶରୀର, ମନ, ମାନସିକତା ଏବଂ ଶରୀର ଅର୍ଥାତ୍ ସମ୍ପୂର୍ଣ୍ଣ ଦେହର କାରକତ୍ୱ ରହୁଛନ୍ତି ରବି। ଯଦି ରବି ଜାତକରେ ଉଚ୍ଚସ୍ତ ଥାଏ, ଅର୍ଥାତ୍ ମେଷରେ ରବି ଉଚ୍ଚ ବା ସିଂହରେ ସ୍ୱଗୃହୀ ଥାଏ, ତାହେଲେ ବ୍ୟକ୍ତିବିଶେଷ ଭଲ ସ୍ୱାସ୍ଥ୍ୟବାନ ହୋଇଥାନ୍ତି, ନିରୋଗୀ ହୋଇଥାନ୍ତି, ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ରବିଙ୍କ ପରେ ଦ୍ୱିତୀୟ ଯୋଗ କାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଯେ ପ୍ରଧାନ ଯୋଗ କାରକ ଗ୍ରହ ସିଂହ ଲଗ୍ନ ପାଇଁ ମଙ୍ଗଳ। କାରଣ ମଙ୍ଗଳ ହେଉଛନ୍ତି ଚତୁର୍ଥେଶ ବା ଚତୁର୍ଥ କେନ୍ଦ୍ରର ଅଧିପତି ଏବଂ ଭାଗ୍ୟେଶ ନବମର ଅଧିପତି। ତେଣୁ ମଙ୍ଗଳ କେନ୍ଦ୍ର ଏବଂ କୋଣର ଅଧିପତି ହୋଇଥିବାରୁ ଚତୁର୍ଥ ହିସାବରେ ଜମି, ଭୂମି, ଗୃହ, ବିଦ୍ୟା, ମାତା, ଆପଣଙ୍କର ବନ୍ଧୁବାନ୍ଧବ, ଜନତାଙ୍କର ପ୍ରତିନିଧିତ୍ୱ କରୁଥିବାରୁ ମଙ୍ଗଳ ହେଉଛନ୍ତି ଯୋଗ କାରକ। ଏବଂ ଭାଗ୍ୟ ହିସାବରେ, ନବମପତି ହିସାବରେ ଭାଗ୍ୟ, ଭୋଗ, ସାଧନା ଏହାର ଅଧିପତି ହୋଇଥିବାରୁ, ପିତୃ ଅଧିପତି ହୋଇଥିବାରୁ ମଙ୍ଗଳ ହେଉଛନ୍ତି ଯୋଗ କାରକ। ତେଣୁ ସିଂହ ଲଗ୍ନ ପାଇଁ ପ୍ରମୁଖ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ମଙ୍ଗଳଙ୍କର ଦଶା ଜାତକରେ ଚାଲିଥାଏ, ସିଂହ ଲଗ୍ନ ବ୍ୟକ୍ତିବିଶେଷ 100% ଶୁଭଫଳ ପାଇଥାନ୍ତି। କର୍ମରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ଆପଣ କର୍ମକ୍ଷେତ୍ରରେ ପ୍ରମୋସନ୍, ବ୍ୟବସାୟ କରୁଥିଲେ ବ୍ୟବସାୟରେ ଉନ୍ନତି, ଭଲ ଦୁଇ ପଇସା ରୋଜଗାର କରିବା, କ୍ଷମତା ପ୍ରତିଷ୍ଠାକୁ ଉପଭୋଗ କରିବା, ଇଏ ସୁବିଧାପ୍ରଦ ହୋଇଥାଏ ମଙ୍ଗଳଙ୍କ ଦଶାରେ। ଜମି ଭୂମି କ୍ରୟ କରିବା ଏ ସମସ୍ତ କଥା ଦେଖାଦେଇଥାଏ। ସେହିଭଳି ଭାବରେ ବୃହସ୍ପତି ହେଉଛନ୍ତି ମଧ୍ୟ ସିଂହ ଲଗ୍ନ ପାଇଁ ପଞ୍ଚମେଶ, ଉଚ୍ଚ ବିଦ୍ୟାର ଅଧିପତି ବା ହାୟର ଷ୍ଟଡ଼ିର ଅଧିପତି। ଆପଣଙ୍କର ଉଚ୍ଚ ବିଦ୍ୟାକୁ ନେଇ କର୍ମ କରିବା, ବିଦେଶ ଯାତ୍ରା କରିବା, ଐଶ୍ୱର୍ଯ୍ୟ କୃପା ଲାଭ କରିବା ଏ ବୃହସ୍ପତିଙ୍କ କୃପାରେ ହୋଇଥାଏ। ଉପଯୁକ୍ତ ସନ୍ତାନ ବା ସନ୍ତତି ପ୍ରାପ୍ତି କରିବା ଏ ବୃହସ୍ପତିଙ୍କ ଦୟାରେ ହୋଇଥାଏ ସିଂହ ଲଗ୍ନ ବ୍ୟକ୍ତିଙ୍କ ପାଇଁ। ଯଦି ଆପଣଙ୍କର ସିଂହ ଲଗ୍ନ, ତାହେଲେ ସୂକ୍ଷ୍ମାନ୍ତରେ ଆମେ ଦେଖିବା, ପ୍ରଥମେ ରବି, ତାପରେ ମଙ୍ଗଳ, ବୃହସ୍ପତି, ଏପରିକି ଚନ୍ଦ୍ର ଦ୍ୱାଦଶ ଘରର ମାଲିକ ହୋଇଥିଲେ ମଧ୍ୟ, ବ୍ୟୟପତି ହୋଇଥିଲେ ମଧ୍ୟ ଚନ୍ଦ୍ର ଆପଣଙ୍କ ପାଇଁ ଯୋଗକାରକ। ଅତଏବ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ସିଂହ ଲଗ୍ନ ବ୍ୟକ୍ତିଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ରବିଙ୍କର ଦଶା, ଚନ୍ଦ୍ରଙ୍କର ଦଶା, ମଙ୍ଗଳଙ୍କର ଦଶା, ବୃହସ୍ପତିଙ୍କ ଦଶା ଆପଣଙ୍କ ପାଇଁ ନିଯୁକ୍ତିର ସମ୍ଭାବନା ଆଣିଥାଏ, ଉନ୍ନତିର ସମ୍ଭାବନା ଆଣିଥାଏ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା, ପ୍ରତିପତ୍ତ୍ୱ, ବ୍ୟବସାୟରେ ପ୍ରତିପତ୍ତ୍ୱକୁ ବୃଦ୍ଧି କରିଥାଏ। ନୂତନ ଜମି, ଭୂମି, ଯାନବାହନ, ସୁଖ ସ୍ୱାଚ୍ଛନ୍ଦ୍ୟ ଏହି ଦଶାଗୁଡ଼ିକ ପ୍ରଦାନ କରିଥାଏ। ଅତଏବ ଯଦି ଆପଣଙ୍କର ସିଂହ ଲଗ୍ନ, ଯଦି ଏହି ଚାରିଟି ଗ୍ରହ ମଧ୍ୟରୁ କୌଣସି ଗ୍ରହ ଦୁର୍ବଳ ଅଛନ୍ତି, ରବି ଦୁର୍ବଳ ଅଛନ୍ତି, ରବି ରାହୁ ସହିତ ଯୁକ୍ତ ହୋଇଛନ୍ତି, ରବି ଶନିଙ୍କ ଦ୍ୱାରା ପୀଡ଼ିତ ହୋଇଛନ୍ତି, ତାହେଲେ ଆପଣ ରବିଙ୍କର ରତ୍ନ ମାଣିକ୍ୟକୁ ବ୍ୟବହାର କରିବା ଦରକାର। ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ନେଗେଟିଭ୍ ଗ୍ରହ ହେଉଛନ୍ତି କିଏ ନା ଶନି। ଶନି ଯଦି ସିଂହ ଲଗ୍ନରେ ରହିଯାଆନ୍ତି ବା ଲଗ୍ନକୁ ଦେଖିଦିଅନ୍ତି ବା ଲଗ୍ନାଧିପତି ରବିକୁ ଦେଖିଦିଅନ୍ତି ବା ଯୋଗାଧିପତି, ଭାଗ୍ୟାଧିପତି ମଙ୍ଗଳ ଶନିଙ୍କର ଯୁକ୍ତି ହୋଇଯାଏ ବା ମଙ୍ଗଳଙ୍କୁ ଦୃଷ୍ଟି ପକାଇ ଦିଅନ୍ତି, ତାହେଲେ ଏ କ୍ଷେତ୍ରରେ ବିଶେଷ ସମସ୍ୟା ସୃଷ୍ଟି ହୋଇଥାଏ, ଉନ୍ନତି ପ୍ରଗତିରେ ବାଧା ହୋଇଥାଏ। ସେହିଭଳି ସିଂହ ଲଗ୍ନର ବ୍ୟକ୍ତିଙ୍କୁ ଶୁକ୍ର ମଧ୍ୟ ବିଶେଷ ଭଲ ଫଳ ଦେଇନଥାନ୍ତି। ତା'ର କାରଣ ହେଉଛି ତୃତୀୟେଶ ଏବଂ କର୍ମେଶ ହେଉଛନ୍ତି ଶୁକ୍ର। କର୍ମପତି ହିସାବରେ ଶୁଭ ହେଲେ ମଧ୍ୟ ତୃତୀୟପତି ହିସାବରେ ଅଶୁଭ ଥାନ୍ତି। ସମୟ ସମୟରେ ଶୁକ୍ର ଷଷ୍ଠ ସ୍ଥାନରେ ଦେଖାଯାଇଛି ସିଂହ ଲଗ୍ନ ପାଇଁ, ଷଷ୍ଠ ସ୍ଥାନରେ ମକର ରାଶିରେ ରହିଲେ ଅତ୍ୟନ୍ତ ଯୋଗକାରକ ମଧ୍ୟ ସେହି ଶୁକ୍ର ହୋଇଥାନ୍ତି। ତେଣୁ ଶୁକ୍ରଙ୍କର ଅବସ୍ଥିତି ଉପରେ ଡିପେଣ୍ଡ କରେ ଶୁକ୍ର ଭଲ ଦେବେ ବା ମନ୍ଦ ଦେବେ। ସେହିଭଳି ବୁଦ୍ଧ ସିଂହ ଲଗ୍ନ ପାଇଁ ଦ୍ୱିତୀୟାସ ବା ଧନାଧିପତି ଏବଂ ଲାଭାଧିପତି, ଏକାଶ ଅଧିପତି। ରବି ବୁଦ୍ଧଙ୍କର ଯୁକ୍ତି ହେଲେ, ବୁଧାୟିତ ଯୋଗ ସୃଷ୍ଟି ହେଲେ, ତା ଏହି ସିଂହ ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ରାଜଯୋଗ ହୋଇଥାଏ। ତେଣୁ ଅତଏବ ଆମକୁ ସିଂହ ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ବେଶୀ ଦେଖିବାକୁ ପଡ଼େ ଯେ ଶନିଙ୍କର ସ୍ଥିତି କେମିତି ରହିଛି, ରାହୁଙ୍କର ବା କେତୁଙ୍କର ସ୍ଥିତି କେମିତି ରହିଛି। ଯଦି ଶୁକ୍ର ବୁଦ୍ଧଙ୍କର ସ୍ଥିତି ମଧ୍ୟମ ରହିଛି, ତାହେଲେ ମଧ୍ୟ ଚଳିଯିବ। ତଥାପି ଯଦି ସିଂହ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି,
ଯଦି ରବି ଦୁର୍ବଳ ଅଛନ୍ତି ତାହେଲେ ମାଣିକ୍ୟ ବା ରୁବିକୁ ଧାରଣ କରନ୍ତୁ, ରବିଙ୍କର ବୃକ୍ଷ ବେଲଗଛକୁ ପୂଜା କରନ୍ତୁ। ଯଦି ଆପଣଙ୍କର ମଙ୍ଗଳ ନୀଚ ରବିଯୁକ୍ତ ହୋଇକରି ଅସ୍ତ କିମ୍ବା ଶନି ବା ରାହୁଯୁକ୍ତ ବା କେତୁଯୁକ୍ତ ହୋଇଛନ୍ତି ବା ଶତ୍ରୁଗ୍ରହରେ ଅଛନ୍ତି ତାହେଲେ ମଙ୍ଗଳଙ୍କ ରକ୍ତ ପ୍ରବାଳ ଏହାକୁ ଧାରଣ କରନ୍ତୁ। ରେଡ୍ କରାଲ ଯାହାକୁ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତମୂଳ ବା ସୁଗନ୍ଧି ବୃକ୍ଷ, ଏହାକୁ ପୂଜା କରିପାରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି, ମଙ୍ଗଳଙ୍କ ଦଶା ଚାଲିଛି, ମଙ୍ଗଳ ଶୁଭଫଳ ପ୍ରଦାନ କରିବେ। ସେଭଳି ବୃହସ୍ପତି ଯଦି ଯାହା ତେକରେ ନୀଚ ମକର ରାଶିରେ ଅଛନ୍ତି, ବୃହସ୍ପତି ଅଷ୍ଟମସ୍ତ ହୋଇଛନ୍ତି, ବୃହସ୍ପତି ଶନିଦୃଷ୍ଟିରେ ଅଛନ୍ତି, ତାହେଲେ ବୃହସ୍ପତିଙ୍କ ରତ୍ନ ପୀତପୁଷ୍ପ ରାଗମଣି ବା ୟେଲୋ ସାଫେୟାର ଡାହାଣ ହାତ ବିଶି ଆଙ୍ଗୁଠିରେ କିମ୍ବା ଉପରତ୍ନ ହିସାବରେ ଅତି କମ୍ ପଇସାରେ ୟେଲୋ ଟପାଚ ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ, ବୃହସ୍ପତି ଶୁଭପ୍ରଦ ହେବେ। ଚନ୍ଦ୍ର ଯଦି ଯାହା ତେକରେ ବିଛାର ନୀଚ ପାପଗ୍ରହ ସହିତ ଯୁକ୍ତ ହୋଇଛି, ଚନ୍ଦ୍ରଙ୍କ ପାଇଁ ମଧ୍ୟ ଗୋଟିଏ ନେଚୁରାଲ ପଲ ବା ମୁକ୍ତାକୁ ଡାହାଣ ହାତ କାଣି ଆଙ୍ଗୁଠିରେ ସିଂହଲଗ୍ନ ବ୍ୟକ୍ତିବିଶେଷ ଧାରଣ କରିପାରିବେ। ଯଦି ମଙ୍ଗଳ ଖରାପ ଅଛନ୍ତି ଅନନ୍ତମୂଳ ବୃକ୍ଷ, ଚନ୍ଦ୍ର ଖରାପ ଥିଲେ ଆପଣ ଚନ୍ଦ୍ରଙ୍କ ପାଇଁ କ୍ଷୀରକୋଳି ବୃକ୍ଷକୁ ମଧ୍ୟ ସିଂହଲଗ୍ନ ବ୍ୟକ୍ତିବିଶେଷ ପୂଜା କରିବେ। ବିଶେଷ କରି ଶନି ଯଦି ପୀଡ଼ାଦାୟକ ହୋଇଥାନ୍ତି ତାହେଲେ ଶନିଙ୍କର ବୃକ୍ଷ ବାଡ଼ିଗଳା ବୃକ୍ଷକୁ ସିଂହଲଗ୍ନ ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିନ ପୂଜା କଲେ ଶନି ଗ୍ରହଙ୍କ ନାମରେ ଶନିବାର ଗୁଡ଼ିକରେ ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ଶିବଲିଙ୍ଗରେ ଅପରାଜିତା ଫୁଲ ଅର୍ପଣ କଲେ, ଏହା ସହିତ ଯେଉଁମାନେ ବିକଳାଙ୍ଗ ଅନ୍ଧ ରୋଗୀ ଏ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଶନିବାର ଦିନ ପେଟ ପୁରା ଭୋଜନ ସହିତ କିଛି ସାହାଯ୍ୟ ସହଯୋଗ ଆର୍ଥିକ ଦୃଷ୍ଟିରୁ କଲେ ନିଶ୍ଚୟ ସିଂହଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମଧ୍ୟ ପଜିଟିଭ୍ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସିଂହଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଯୋଗକାରକ ବା ଶୁଭପ୍ରଦ, କେଉଁ ଦଶା ଚାଲିଲେ ଆପଣ ଶୁଭଫଳ ପାଇପାରିବେ, ଯଦି ଆପଣଙ୍କର ଶୁଭଗ୍ରହ ଦୁର୍ବଳ ତାହେଲେ କ'ଣ ପ୍ରତିକାର ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ବିଳମ୍ବ ନକରି ଆପଣମାନେ ଅନାଇଥିବା ଆପଣଙ୍କ ରାଶିଫଳ ସମ୍ପର୍କରେ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନଟି କିପରି ବିତିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି, କର୍ମକ୍ଷେତ୍ରରେ ଆପଣଙ୍କର ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଥିଲେ ତାର ସମାଧାନ ହୋଇପାରିବ। ତେବେ ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତଭେଦ ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। ଗୃହିଣୀମାନଙ୍କ ପାଇଁ ଦିନଟିରେ କିଛି ଆପଣଙ୍କର ଛୋଟ ମୋଟ ଖଣ୍ଡିଆ, ଆପଣ ରୋଷେଇ କଲାବେଳେ ହାତ ଚେଙ୍କି ଯାଉ ବା ଆପଣ ପନିକିରା ହାତ କାଟିଯାଉ କି ଛୋଟ ମୋଟ ଆଘାତ ଯୋଗ ଥିବାରୁ ବା ଖଣ୍ଡିଆ ଯୋଗ ଥିବାରୁ ଜଗି ରଖି ଚଳିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ଶରୀରରେ ରାଶି ତେଲ ସୁନିଶ୍ଚିତ ଲାଗି କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଉତ୍ସାହର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଯେକୌଣସି କାର୍ଯ୍ୟକୁ ଆଜି ଆରମ୍ଭ କଲେ ତାକୁ ସୁଚାରୁ ରୂପରେ ବାସ୍ତବିକତା ରୂପରେଖ ଦେଇପାରିବେ ବା ସମାପ୍ତି କରିପାରିବେ। ଆଜି ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆଜି ନିଜର ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ ବଳରେ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଥିବାରୁ ଆଜି ଦିନେ ଇପ୍ସିତ ବସ୍ତୁକୁ କ୍ରୟ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଉପହାର ସୂତ୍ରରେ କୌଣସି ଦ୍ରବ୍ୟ ପାଇପାରନ୍ତି। ସଭା ସମିତି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଆର୍ଥିକ ସ୍ଥିତିକୁ ସୁନିଶ୍ଚିତ ଦିନଟିରେ ଅଭିବୃଦ୍ଧି କରିପାରିବେ। ଯାହା ବି ଚିନ୍ତା ବା ଟେନସନ୍ ପୂର୍ବରୁ ଥିଲା, ଚିନ୍ତା ଥିଲା, ଦୁଶ୍ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପୀ, ସବୁଜ, ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ନିଜ ଶରୀରରେ କିଛି ପରଫ୍ୟୁମ୍ ବା ଇତର ପକାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ, ଆତ୍ମସନ୍ତୋଷ ପ୍ରଦାନ କରିବ। ସନ୍ତାନଙ୍କର କିଛି କାର୍ଯ୍ୟକଳାପକୁ ନେଇ ପୂର୍ବରୁ କ୍ଷୁବ୍ଧିତ ଥିଲେ ବା ଦୁଃଖିତ ଥିଲେ, ତାହା ଆଜି ଦିନରେ ଦୂରୀଭୂତ ହେବ। ପିଲାମାନେ ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ବିଦ୍ୟା ଥିଲେ ବା ହାୟର ଷ୍ଟଡି କିଛି ଏକ୍ଜାମ୍ ଦେଉଥିଲେ ସେଥିରେ କୃତକାର୍ଯ୍ୟ ହେବେ, ଇଣ୍ଟରଭ୍ୟୁରେ ସଫଳତା ମିଳିବ। ଆଜି ଦିନରେ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ।
ଅପରାହ୍ନ ସମୟରେ କିଛି ଦୂରଯାତ୍ରା ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବାର ଯୋଗ ରହିଛି ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗୋମାତାର ସେବା କରନ୍ତୁ। ଗାଈକୁ ସୁନିଶ୍ଚିତ କିଛି ଘାସ ବିଡ଼ା ସହିତ ସାମାନ୍ୟ ଗୁଡ଼ ବା ଘାସ ଟାଉନରେ ଆଭେଲେବୁଲ ନହେଲେ 20 ଟଙ୍କାର 5 ବିଡ଼ା 7 ବିଡ଼ା ଶାଗ କିଣି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଅଣ୍ଟାଜନିତ ସମସ୍ୟା, ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଭଳି ସମସ୍ୟା ଦେଖାଦେଇପାରେ। ଅନ୍ୟର ମନକୁ ଆପଣ ପଢ଼ିପାରିବେ ବା ଅନ୍ୟର ମନକୁ ଜାଣିପାରିବେ। ଆଜି ଦିନରେ କର୍ମକ୍ଷେତ୍ରରେ କର୍ମଚାପକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ କିଛି ଲସେସ୍ ବା କ୍ଷତି ସହିପାରନ୍ତି। ଅଧିକ ଇନ୍ଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ, ପାରିବାରିକ ଜୀବନ ମଧ୍ୟମ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଭଗବାନ ଗଣେଶଙ୍କ ନିକଟରେ କିଛି ସୁଗନ୍ଧିତ ଆପଣଙ୍କର ଧୂପକାଠି, ଯେଉଁ ଧୂପକାଠି ଭଲ ବାସ୍ନା ଥିବ, ନ୍ୟାଚୁରାଲ ସୁଗନ୍ଧିତ ଧୂପକାଠି ଆଜି ଭଗବାନ ଗଣେଶଙ୍କୁ ଅର୍ପଣ କରି ବା ଜଳାଇ ଆପଣ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଦିନଟିରେ ଖର୍ଚ୍ଚ ଅଧିକ ଲାଗି ରହିବ ବା ଅଧିକ ଖର୍ଚ୍ଚାନ୍ତ ହେବେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ପାଖ ପଡ଼ୋଶୀ ଏବଂ ସହକର୍ମୀଙ୍କ ସହିତ ସାଧାରଣ କଥାକୁ ନେଇ କିଛି ଯୁକ୍ତିତର୍କ ମତଭେଦ ଉପୁଜିପାରେ। ଆଜି ଦିନରେ କୌଣସି ଲୋନ୍ ନେବା, କିଛି ଋଣକୁ ଗ୍ରହଣ କରିବା ବା କିଛି କାହାକୁ ଋଣ ଦେବା ବା ହାତ ଉଧାରି ଦେବା, ଏହା ଆଦୌ ଠିକ୍ ହେବ ନାହିଁ। କୌଣସି ଏଗ୍ରିମେଣ୍ଟ ପେପର ବା ଦସ୍ତାବେଜର ସାଇନ୍ କରିବା ପୂର୍ବରୁ ଭାବିଚିନ୍ତି ସାଇନ୍ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର, ଗୋଲାପି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 1 ଏବଂ 5କୁ ଆଜି ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ। ଆପଣ ତମ୍ବା ଢାଳରେ କିଛି ଜଳରେ ରକ୍ତଚନ୍ଦନକୁ ଭଲ ଭାବରେ ମିଶ୍ରିତ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ ଅତୁଟ ରହିବ। ଯେଉଁ ବାଧାବିଘ୍ନ ଦେଇ ପୂର୍ବରୁ ଗତି କରୁଥିଲେ ସେ ବାଧାବିଘ୍ନ ଦୂରୀଭୂତ ହେବ। ପେଟଜନିତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ନିଜ ଅନ୍ତରର କଥା, ମନର କଥା ଅନ୍ୟ ଆଗରେ ପ୍ରକାଶ କରିବାକୁ ସଙ୍କୋଚ ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ଶୁଭପ୍ରଦ ହେବ ବା ସୁଖପ୍ରଦ ରହିଛି। ଆଜି ଦିନରେ ମାଆଙ୍କ ଠାରୁ କିଛି ଉପହାର ଆପଣ ପ୍ରାପ୍ତି କରିବେ। ଭାଇ ଭଉଣୀଙ୍କ ସହିତ ଯେଉଁ ପୂର୍ବରୁ କିଛି ବାଧାବିଘ୍ନ ଥିଲା ବା ଡିଷ୍ଟର୍ବାନ୍ସ ଥିଲା, ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଏଣୁକରି ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ ଏବଂ ଗୋଲାପି ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ, ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ମସ୍ତକରେ 7 କୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳା ରାଶି ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣ ନିଜର ସ୍ଥିତିକୁ ସୁଦୃଢ଼ କରିବେ। କିଛି ନିଜର ବହୁଦିନର ଇଚ୍ଛା ଥିଲେ, ବହୁଦିନର ଇଚ୍ଛାକୁ ଆଜି ଚରିତାର୍ଥ କରିବେ ବା ପୂର୍ଣ୍ଣ ରୂପରେଖ ଦେବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାହା ସର୍ଟ ଆଉଟ୍ ଆଜି ଦିନରେ ହେବ, ସମାଧାନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ।
ନୂତନ ନିଯୁକ୍ତି ବା କର୍ମନିଯୁକ୍ତିର ସମ୍ଭାବନା ଏଇ ଦିନ ରହିଅଛି। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଜୟୀ ହେବେ, ଅନ୍ୟମାନଙ୍କଠାରୁ ପ୍ରଶଂସା ଲାଭ କରିବେ। ଆପଣଙ୍କ ପାଇଁ ଶୁଭରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ନମ୍ବର 6 ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଆପଣ ଘରୁ ବାହାରିବା ସମୟରେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀନାରାୟଣଙ୍କ ନିକଟରେ କିଛି ସୁବାସିତ ଅଗରବତୀ ବା ଧୂପକାଠି ପ୍ରଜ୍ଜଳନ କରି ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ବିଛା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପୂର୍ବରୁ ଥିବା ଯୋଜନାକୁ ବାସ୍ତବ ରୂପରେଖ ଦେବେ, କିନ୍ତୁ ଭାଇଙ୍କ ସହିତ ସାଧାରଣ କଥାକୁ ନେଇ କିଛିଟା ମତଭେଦ ଦେଖାଦେଇପାରେ ବା ପିତା ପୁତ୍ରଙ୍କ ମଧ୍ୟରେ କିଛି ଅଶାନ୍ତି ଲାଗିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟଠାରୁ ଦୂରେଇ ରୁହନ୍ତୁ, ଦିନଟି ଆପଣଙ୍କ ସପକ୍ଷ ରହିବ। ଆପଣଙ୍କ ପାଇଁ ଶୁଭରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର ନମ୍ବର 3 ଏବଂ 9, ଏହି 2 ସଂଖ୍ୟାକୁ ଆଜି ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କର କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିଯାଇପାରେ। ବ୍ୟବସାୟରେ ବ୍ୟବସାୟ ମାନ୍ଦାବସ୍ଥା ଦେଇ ଗତି କରିବ। ଅଧିକ ଇନ୍ଭେଷ୍ଟମେଣ୍ଟ ବିଜନେସ୍ରେ କରନ୍ତୁ ନାହିଁ, ବ୍ୟବସାୟରେ କରନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଥଣ୍ଡା ଦୋଷ, କୋଷ୍ଠକାଠିନ୍ୟ, ଗ୍ୟାଷ୍ଟ୍ରିକ୍, ପେଟଜନିତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣ ଦୂରଯାତ୍ରା କରିବାର ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା ବା କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇ ଯାତ୍ରା କରିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ସଫଳତା ପାଇବାକୁ ହେଲେ ଆଜି ହାର୍ଡ଼ ଲେବର୍ ଆପଣ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭରଙ୍ଗ ହଳଦୀ, ସୁନେଲି, ଗୋଲାପୀ ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 3 ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ କେଶରରେ ଆପଣ ଚନ୍ଦନ କେଶରକୁ ମିଶ୍ରିତ କରି ତାକୁ ତିଳକ କରି ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ରରେ ଯେଉଁ ଦୁଶ୍ଚିନ୍ତା ଥିଲା, ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳ ରୂପାୟିତ କରିପାରିବେ। ପାରିବାରିକ ଜୀବନ ଭଲରେ ବା ସୁଖରେ ବିତିବ। ଭାଇଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କିଛି ଋଣକୁ ନେଇ ବା ଋଣ ଚିନ୍ତା ଥିଲେ, ତାହାର ଆପଣ ସମାଧାନ କରିବେ ବା ଋଣ ପରିଶୋଧ କରିବେ। କୌଣସି ଦ୍ରବ୍ୟ ଆପଣଙ୍କର ବାକ୍ୟା ଥିଲେ ବା କୌଣସି ବ୍ୟକ୍ତି ଆପଣଙ୍କଠାରୁ କିଛି ଜିନିଷ ନେଇ ରିଟର୍ନ କରୁନଥିଲେ, ତାହା ଆଜି ଦିନରେ ରିଟର୍ନ କରିବେ, ସେ ଅର୍ଥ ହେଉ ବା ଯେକୌଣସି ଜିନିଷ ହେଉ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8 ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଫଟୋରେ ବା ଶିବଙ୍କ ଫଟୋରେ ବା ମନ୍ଦିର ଯାଇ ଶିବଲିଙ୍ଗରେ ଅତି କମ୍ରେ 7 ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। ମନ ମଧ୍ୟରେ କିଛିଟା କଥାକୁ ନେଇ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ। ଗୋଟିଏ କାର୍ଯ୍ୟ କରିବି କରିବିନି, କୌଣସି କ୍ଷେତ୍ରରେ ଆପଣ ନିର୍ଣ୍ଣାୟକ ସ୍ଥିତି ବା ସମାଧାନ ସ୍ଥିତିରେ ପହଞ୍ଚିବାରେ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟରେ ନୂଆ ନୂଆ MOU ସାଇନ୍ ହୋଇପାରେ, ନୂଆ ନୂଆ କିଛି କଣ୍ଟ୍ରାକ୍ଟ ଆପଣଙ୍କୁ ମିଳିପାରେ। ଆଜି ଦିନରେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପାରିବାରିକ ଜୀବନ ମୋଟାମୋଟି ଶୁଭପ୍ରଦ ରହିଛି ଏବଂ ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମତ ପାର୍ଥକ୍ୟରେ ମତାନ୍ତର ଥିଲେ, ତାହା ମଧ୍ୟ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଦିନଟିର ଶୁଭରଙ୍ଗ ସବୁଜ, ଗୋଲାପୀ ଏବଂ ବାଦାମୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୀନ ରାଶି। ଆୟ ତୁଳନାରେ ଦିନଟିଏ ବ୍ୟୟ ଅଧିକା ହୋଇପାରେ। ଖର୍ଚ୍ଚାନ୍ତ ହେବା ଯୋଗୁଁ ମନ ଭାରାକ୍ରାନ୍ତ ହେବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କଳହ ଉତ୍ପନ୍ନ ହୋଇପାରେ। ଏପରିକି ଭାଇ ବନ୍ଧୁ କୌଣସି ଅତି ଆପଣା ଲୋକଙ୍କୁ ଆପଣ ପୂର୍ବରୁ ସାହାଯ୍ୟ କରିଥିଲେ, ଆଜି ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ ବା ସାହାଯ୍ୟର ଅର୍ଥ ଆଜି ଆସିବାକୁ ଥିଲେ ତାହା ରିଟର୍ନ ନ ଆସିପାରେ। ଆପଣଙ୍କ ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଭାଇରାଲ୍ ଫିଭର୍, ତଳପାଦରେ ଯନ୍ତ୍ରଣା, ମଧୁମେହ ବଢ଼ିଯିବା ବା ଡାଇବେଟିସ୍ ବଢ଼ିଯିବା ଭଳି ସମସ୍ୟା ଦେଖାଦେଇପାରେ।
শুভফল প্রাপ্তি পাই বা দিনটি শুভরে পরিণত করা রঙ হিসাবে হলদী সবুজ এবং গোলাপি রঙ ব্যবহার করতু সংখ্যা হিসাবে নম্বর তিন কু ব্যবহার করতু অধিক শুভফল প্রাপ্তি পাই মহাদেবঙ্কর গায়ত্রী মন্ত্র ওম তৎপুরুষায় বিদ্মহে মহাদেবায় ধীমহি তন্ন রুদ্র প্রচোদয়াত এই মন্ত্রক একুশ থর জপ করে দূরযাত্রা করতু যাত্রা সময় সুনিশ্চিত হলদিয়া রুমালটি নিজ পকেটে বা মনি পর্সে রাখন্তু নিশ্চয় শুভফল প্রাপ্তি করবে। যদি আপনার জীবনে ব্যক্তিগত পারিবারিক সমস্যা কর্মক্ষেত্র নিযুক্তি বৈবাহিক সমস্যা বাস্তুদোষ এবং মালি মকদ্দমা আদি সমস্যা থাকে তাহলে সমস্যার সমাধান ও পরামর্শ পাই আমাকে যোগাযোগ করন্তু। জ্যোতির্বিদ ডক্টর ভবানী শঙ্কর মহাপাত্র বুধেশ্বরী কলোনি প্লট নম্বর 26 ভুবনেশ্বর ফোন নম্বর 9776833302 9439444924 আমার ওয়েবসাইট www.srijagannathastro.com। দর্শক বন্ধু সময় ইশারা দিলানি কার্যক্রমকু এইটি রক্ষা পাই পড়িব মহাপ্রভু জগন্নাথঙ্ক দয়ারু মা দক্ষিণকালীঙ্ক দয়ারু আপনকর দিনটি আজ শুভপ্রদ হেউ প্রত্যেক মনোবাঞ্ছাকু আপনা এই দিনরে পরিপূর্ণ করন্তু। মেষ ঠারু মীন পর্যন্ত দ্বাদশ রাশির ব্যক্তি বিশেষঙ্ক পাই দিনটি মঙ্গলপ্রদ শুভপ্রদ হেউ। আজি পাই বিদায় দিয়ন্তু, পুনি দেখা হব আসন্তাকালি ঠিক এই সময়রে। রহুচি, জয় জগন্নাথ। ডিটিভি ওড়িয়া দেখিবা পাই সাবস্ক্রাইব করন্তু এবং বেল আইকনকু মধ্য দবাই দিয়ন্তু।